ଓଟିଟିରେ ଧମାଲ କରୁଛି ଆଲିଆଙ୍କ ଫିଲ୍ମ। ନେଟଫ୍ଲିକ୍ସ ସହ 80 କୋଟିରେ ଡିଲ୍ ଫାଇନାଲ। ନିକଟରେ ଓଟିଟି ପ୍ଲାଟଫର୍ମ ନେଟଫ୍ଲିକ୍ସରେ ଆଲିଆ ଭଟ୍ଟ ଏବଂ ଶେଫାଲି ଶାହାଙ୍କ ଅଭିନୀତ ଚଳଚ୍ଚିତ୍ର ଡାର୍ଲିଙ୍ଗସ୍ ରିଲିଜ୍ ହୋଇଛି। ଏହି ଡାର୍କ କମେଡି ଫିଲ୍ମ ଦର୍ଶକଙ୍କ ମଧ୍ୟରେ ଜବରଦସ୍ତ ପ୍ରତିକ୍ରିୟା ପାଇବାରେ ଲାଗିଛି। ଏହା ଆଲିଆ ଭଟ୍ଟଙ୍କ ଦ୍ୱାରା ନିର୍ମିତ ପ୍ରଥମ ଚଳଚ୍ଚିତ୍ର ଯାହା ଆଲିଆ ପ୍ରଡକ୍ସନରେ ପ୍ରସ୍ତୁତ ହୋଇଛି। ଏହା ଓଟିଟି ପ୍ଲାଟଫର୍ମର ନିର୍ମାତାମାନଙ୍କ ସହ ଡିଲ୍ ହୋଇସାରିଛି ଏବଂ ଦର୍ଶକଙ୍କଠାରୁ ମିଳିଥିବା ପ୍ରତିକ୍ରିୟା ସବୁକିଛି କହୁଛି। ଆଲିଆ ଭଟ୍ଟଙ୍କ ଫିଲ୍ମ ଡାର୍ଲିଙ୍ଗସ୍ ଏବଂ ନେଟଫ୍ଲିକ୍ସରେ 80 କୋଟି ଟଙ୍କାରେ ଡିଲ୍ ହୋଇଥିଲା। ରିପୋର୍ଟ ଅନୁଯାୟୀ ନେଟଫ୍ଲିକ୍ସ ଏହି ଚଳଚ୍ଚିତ୍ର ପାଇଁ ନିର୍ମାତାମାନଙ୍କୁ 80 କୋଟି ଟଙ୍କା ଦେଇଛି। କହିବାକୁ ଗଲେ ଆଜିକାଲି ଚଳଚ୍ଚିତ୍ରଗୁଡ଼ିକ ବକ୍ସ ଅଫିସରେ ଯେତିକି କଲେକ୍ସନ କରୁନାହିଁ ସେତିକି ଓଟିଟି ପ୍ଲାଟଫର୍ମରେ ରୋଜଗାର କରୁଛି। ନିକଟରେ ବକ୍ସ ଅଫିସରେ ରିଲିଜ୍ ହୋଇଥିବା ଅଧିକାଂଶ ବଲିଉଡ୍ ଫିଲ୍ମ ଭଲ ବ୍ୟବସାୟ କରିଛି। ବଲିଉଡ୍ ଅପେକ୍ଷା ସାଉଥ୍ ଚଳଚ୍ଚିତ୍ରଗୁଡ଼ିକ ବିପୁଳ ମାତ୍ରାରେ ବ୍ୟବସାୟ କରୁଛି। ତେବେ ଡାର୍ଲିଙ୍ଗସ୍ ଫିଲ୍ମର କାହାଣୀ ଏକ ମଧ୍ୟବିତ୍ତ ପରିବାର ଉପରେ ଆଧାରିତ। ଜସ୍ମିତ୍ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି। ଚଳଚ୍ଚିତ୍ର ବିଷୟରେ ଆଲିଆ ଭଟ୍ଟ କହିଛନ୍ତି ଯେ ଡାର୍ଲିଙ୍ଗସ୍କୁ ମୋର ପ୍ରଥମ ଚଳଚ୍ଚିତ୍ର ନିର୍ମାଣରେ ମୁଁ ବହୁତ ଉତ୍ସାହିତ। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।